ଚାଲନ୍ତୁ, ଆଜି ଘରେ ବନେଇବା ସ୍ୱାଦିଷ୍ଟ ଚିକେନ୍ ବିରିୟାନୀ। ତ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ବିରିୟାନୀ ଚାଉଳ ପ୍ରଥମେ ଭାତ କରିନେଇଛି। ତାପରେ ଏଇଠି ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଇଛି ସବୁ ପ୍ରକାରର ମସଲା, ତେଲ, ହଳଦୀ ପକାଇକିରି। ତାପରେ ଏଇଠି ତେଲରେ ଟିକେ ପିଆଜକୁ ଭଲ ଭାବରେ ଲାଲ ଲାଲ ହେବା ଯାକେ ଜାରି ଦେଇଛି। କିଛି ସେଥିରୁ କାଢ଼ି ନେଇଛି ଦମ୍ ଦେବା ପାଇଁ। ତାପରେ ଅଦା ରସୁଣର ପେଷ୍ଟ ପକାଇ ଦେଇଛି ଆଉ ମ୍ୟାରିନେଟ୍ ହେଇ ରଖିଥିବା ଚିକେନକୁ ପକାଇ ଭଲ ଭାବରେ ତାକୁ କଷି ନେଇଛି। ତାପରେ ଏଠି ଆମର 90% କୁକ୍ ହେଇଗଲା ପରେ ଏଠି କଞ୍ଚା ଲଙ୍କା ଆଉ ଆମର ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଇଛି। ଆଉ ତାପରେ ଏଇଠି ଯେଉଁ ଭାତ କରି ରଖିଥିଲି, ବିରିୟାନୀ ରାଇସ୍, ତ ତାକୁ ପକାଇ ଦେଇଛି। ତ ଏଇଠି ଆମେ ଦମ୍ ଦେବା ପାଇଁ ପ୍ରଥମେ ଭାତ, ପୁଣି କିଛି ମସଲା ତ ମୁଁ ଏଇଠି ୟୁଜ୍ କରେନି, କେୱାଡ଼ ୱାଟର ଘରିକା ମୋତେ ପସନ୍ଦ ନାହିଁ। ତ ମୁଁ ଏଠି ସୁହାନା ବିରିୟାନୀ ମସଲା ୟୁଜ୍ କରିଛି। ତ ସେଇ ସବୁକୁ ପକାଇକି ଲେୟାର ଏମିତି ଦମ୍ ଦେଇଦେଇଛି। ତାପରେ ଶେଷରେ ଏଇଠି ଅଣ୍ଡା ଯୋଡ଼େ ଦେଇଦେଇଛି। ତାପରେ ଅଣ୍ଡା ଦେଇଦେଇକି ଫୁଡ଼୍ କଲର୍ ଦେଇ ତାକୁ ଦମ୍ ପାଇଁ ଛାଡ଼ି ଦେଇଛି। ତାପରେ ଏପଟେ ରାଇତା ବନେଇବା ପାଇଁ, ରାଇତା ପାଇଁକା ମୁଁ ଏଠି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ, କାକୁଡ଼ି ଏସବୁକୁ ନେଇଛି। ତାପରେ ରାଇତା ଏଇଠି ବନେଇଲା ଭିତରେ, ତ ଏଇଠି ରାଇତା ବନେଇଲା ଭିତରେ ମୋର ଯେଉଁ ଦମ୍ ଦେଇଥିଲି, ସେଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଖିଲା ଖିଲା, ବହୁତ ଭଲ ବି ହେଇଥିଲା। ତ ଏମିତି ନିହାତି ଟ୍ରାଏ କରନ୍ତୁ ସୁହାନା ବିରିୟାନୀ ମସଲା ଦେଇକିରି। ତ ମୋତେ ତ ବହୁତ ପସନ୍ଦ ଏଇଟା। ତ ଆପଣମାନେ ଏଇ ଟାଇପ୍ର ନିହାତି ଟ୍ରାଏ କରିବେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।